ମୁଁ ଅଶୋକ କୁମାର ରାଉତରାୟ, ଶିବାନନ୍ଦ ଶତବାର୍ଷିକ ବାଳକ ବିଦ୍ୟାଳୟର ସ୍କାଉଟ୍ ଶିକ୍ଷକ ତଥା ଏ ଯେଉଁ 4 ଦିନ ବ୍ୟାପୀ ଯେଉଁ କ୍ୟାମ୍ପ ଚାଲିବ, ତାର ମୁଁ ସଞ୍ଚାଳକ ରହିଛି। ଏଇ କ୍ୟାମ୍ପ 4 ଦିନ ଧରି ଚାଲିବ। ଆଜି ଶିବାନନ୍ଦ ଶତବାର୍ଷିକ ବାଳକ ବିଦ୍ୟାଳୟର 100 ଜଣ ପିଲା ଏ କ୍ୟାମ୍ପରେ ଯୋଗ ଦେଇଛନ୍ତି। କାଲି ଧର୍ମବିହାର ଶିଶୁ ମନ୍ଦିରର ସ୍କାଉଟ୍ ଗାଇଡ଼ ମାନେ ଆସିବେ, ଟାଇମ୍ସ ଗୁରୁକୁଳର ସ୍କାଉଟ୍ ଗାଇଡ଼ ଆସିବେ, ପ୍ରତାପ ଶାସନ ଗାର୍ଲସ ହାଇସ୍କୁଲର ଗାଇଡ଼ ମାନେ ଆସିବେ ଆଉ ଘାଟିକିଆ ଶିଶୁ ମନ୍ଦିରର ସ୍କାଉଟ୍ ଗାଇଡ଼ ମଧ୍ୟ ଏ ସ୍କାଉଟ୍ କ୍ୟାମ୍ପକୁ ଆସିବାର କାର୍ଯ୍ୟକ୍ରମ ରହିଛି। ଏ କାର୍ଯ୍ୟକ୍ରମ କରିବାର ଉଦ୍ଦେଶ୍ୟ ହେଉଛି ଯେ କୋମଳମତି ପିଲାମାନଙ୍କ ମଧ୍ୟରେ ସେବା ମନୋଭାବକୁ ଜାଗ୍ରତ କରିବା। ସ୍କାଉଟ୍ ଗାଇଡ଼ ସଂଗଠନ ଏକ ବିଶ୍ୱବ୍ୟାପୀ ସଂଗଠନ। ଓଡ଼ିଶା ସ୍କାଉଟ୍ ଗାଇଡ଼ ଆମ ଡକ୍ଟର କାଳୀ ପ୍ରସାଦ ମିଶ୍ରଙ୍କ ତତ୍ତ୍ୱାବଧାନରେ ଏହା ଭାରତବର୍ଷ କାହିଁକି, ବିଶ୍ୱରେ ନାମ କରିଆସିଛି। ତେଣୁ ତାଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ପ୍ରତିବର୍ଷ ବିଭିନ୍ନ ପ୍ରକାର ମେଳା ମହୋତ୍ସବ ଆଉ ଜାଗର ହେଲା, ଖଣ୍ଡଗିରି ମେଳା ହେଲା, ଏଥିରେ ବିଭିନ୍ନ ସ୍କାଉଟ୍ ଗାଇଡ଼ ମାନେ ଆସି ସେବା କାର୍ଯ୍ୟକ୍ରମ କରିଥାନ୍ତି। ଆମେ ଏଇ ଯେଉଁ 4 ଦିନ ଏଠି କ୍ୟାମ୍ପ ହେବ, ଏ କ୍ୟାମ୍ପରେ କେମିତି ପରିବେଶ ସଫାସୁତୁରା ରହିବ ଏବଂ ଐତିହ୍ୟରାଜିର କେମିତି ସୁରକ୍ଷିତ ହେବ, ସେ ବିଷୟରେ ଲୋକମାନଙ୍କୁ ବୁଝେଇବା ଏବଂ ପ୍ଲାଷ୍ଟିକ୍ କେମିତି ବର୍ଜନ କରାଯିବ, ପ୍ଲାଷ୍ଟିକ୍ କେମିତି ଲୋକମାନେ ବ୍ୟବହାର ନ କରିବେ, ପରିବେଶକୁ ସଫାସୁତୁରା ରଖିବେ, ସେ ବିଷୟ ମଧ୍ୟ ଆମେ ବୁଝେଇବୁ ଏବଂ ହ୍ୟୁମାନ୍ ଚେନ୍ କରିବୁ। ଲୋକମାନେ କେମିତି ଶୃଙ୍ଖଳିତ ଭାବରେ ଆସିବେ, ଖଣ୍ଡଗିରି ଯେଉଁ ଯଜ୍ଞ ହୋଇଛି, ଯଜ୍ଞକୁ ପରିଦର୍ଶନ କରିବେ ଏବଂ ସୁରକ୍ଷିତ ଭାବରେ ଫେରିବେ, ସେଥିପାଇଁ ମଧ୍ୟ ଆମେ ବିଭିନ୍ନ ପ୍ରକାର ଯୋଜନା ରଖିଛୁ। ତା ସହିତ ଲୋକମାନଙ୍କୁ ମଧ୍ୟ ଦହିପଣା ବଣ୍ଟନ କରିବାର କାର୍ଯ୍ୟକ୍ରମ ରଖିଛୁ। ମୁଁ କମିଶନର କହିଲେ ଯେ ପିଲାମାନଙ୍କୁ ପ୍ରଥମେ ଯେଉଁ ମେଳାକୁ ଦେଖାନ୍ତୁ, ଯଦି ପିଲାମାନଙ୍କ ଦ୍ୱାରା ଯେଉଁ କାର୍ଯ୍ୟ ହୋଇପାରିବ, ସେ ପିଲାମାନେ କରନ୍ତୁ ଏବଂ ଯେଉଁ ପିଲାମାନେ କେଉଁଠି ଲୋକମାନେ ହଜି ଯାଉଛନ୍ତି, ସେମାନେ ଯଦି ତାଙ୍କ ଦ୍ୱାରା ସେ କାର୍ଯ୍ୟ ନ ହୋଇପାରିବ, ତାହେଲେ ସେମାନେ ପୋଲିସ କଣ୍ଟ୍ରୋଲ ରୁମ୍ ସାହାଯ୍ୟରେ ତାକୁ ସମାଧାନ କରନ୍ତୁ ଏବଂ ପୋଲିସ କଣ୍ଟ୍ରୋଲ ରୁମ୍ରେ ସେ ଜାଗାରେ ଆଣି ପହଞ୍ଚାନ୍ତୁ ଏବଂ ପିଲାମାନଙ୍କୁ କେମିତି ପରିବେଶ ସଫାସୁତୁରା ରହିବ, ସେ ବିଷୟରେ ଲୋକମାନଙ୍କୁ ମଧ୍ୟ ବୁଝାନ୍ତୁ। 49 ୱାର୍ଡ଼ର କର୍ପୋରେଟର ସଂଯୁକ୍ତା ସୁନ୍ଦର ରାୟ। ଆମର ପ୍ରତିବର୍ଷ ଏଇ ଖଣ୍ଡଗିରି ମା ବାରଭୁଜାଙ୍କ ପୀଠସ୍ଥଳୀରେ, ଖଣ୍ଡଗିରି ଉଦୟଗିରି ଐତିହ୍ୟସ୍ଥଳୀରେ ପ୍ରତିବର୍ଷ ମାଘ ସପ୍ତମୀ ଠାରୁ ଆରମ୍ଭ କରି ପୂର୍ଣ୍ଣମୀ ପର୍ଯ୍ୟନ୍ତ କୁମ୍ଭମେଳା ଅନୁଷ୍ଠିତ ହୁଏ। ଦେଶର କୋଣ ଅନୁକୋଣରୁ ବହୁତ ପର୍ଯ୍ୟଟକମାନେ ଆସିଥାନ୍ତି ଏବଂ ବହୁତ ଏନ୍ଜୟ କରିଥାନ୍ତି। ଆଉ ସମସ୍ତଙ୍କୁ ଏଇ କାର୍ଯ୍ୟକ୍ରମ ମାଧ୍ୟମରେ ସମସ୍ତଙ୍କୁ ଆମେ ସ୍ୱାଗତ ଜଣାଉଛୁ। ଆମର ବିଏମ୍ସି ତରଫରୁ ମଧ୍ୟ ସବୁ ପ୍ରକାର ସେବା ଯୋଗାଇ ଦିଆଯାଇଛି। ସେମାନେ କର୍ମତତ୍ପର ଅଛନ୍ତି, ସବୁ ପ୍ରକାର ସେବାକୁ ଶୃଙ୍ଖଳାର ସହିତ କରିପାରୁଛନ୍ତି। ସେମାନଙ୍କୁ ଅତ୍ୟନ୍ତ ଧନ୍ୟବାଦ। ଏବଂ ଆମର ଶିବାନନ୍ଦ ସ୍କୁଲର ସ୍କାଉଟ୍ ପିଲାମାନେ ମଧ୍ୟ ଆସି ଯଥୋଚିତ ସେବା ପ୍ରଦାନ କରୁଛନ୍ତି। ତାଙ୍କୁ ଯେତେ ପ୍ରଶଂସା କଲେ ବି କମ୍ ହେବ। ତେଣୁ ଆପଣମାନେ ଆସନ୍ତୁ। ଗେଷ୍ଟ ଯେଉଁ ଆସିଥିଲେ, ଗେଷ୍ଟ ଯେଉଁ ଆମର ବିଏମ୍ସି ତରଫରୁ କମିଶନର ସାର୍ ଶ୍ରୀଯୁକ୍ତ ଚଞ୍ଚଲ ରାଣା ମହୋଦୟ ଏବଂ ଆମର ଆଡ଼ିସନାଲ୍ କମିଶନର ରତ୍ନାକର ସାହୁ ସାର୍ ଏବଂ ଆଉ ଜଣେ ଆଡ଼ିସନାଲ୍ କମିଶନର କୈଳାସ ସାହୁ ସାର୍ ଆଉ ଆମର ଜେଡ଼ିସି ଶ୍ରୀଯୁକ୍ତ ମ୍ୟାଡ଼ାମ୍, ଗୋଟେ ଜିନିଷ ହେଉଛି ଯେ ଆପଣ ଜାଣନ୍ତି, 1 ନମ୍ବର ମାର୍କେଟ ଯେଉଁ ଭଳିଆ ନିଆଁ ଲାଗିଥିଲା, ଏଇ ଯେଉଁଟା ଅଛି, ଯେହେତୁ ଖଣ୍ଡଗିରି ମେଳାଟା ବହୁତ ଜନସମାବେଶ ହେଉଛି, ସେଥିପାଇଁ କି ସଚେତନ ନିହାତି ରୂପେ ତ ଆପଣ ହେଇଥିବେ ଯେ କ'ଣ କହିବେ, ଯେଉଁ ଦୋକାନ ମାନେ ଯେଉଁ ଅଛନ୍ତି ଯେ ସାବଧାନତା କ'ଣ ସବୁ ରହିବେ? ସଚେତନ ପାଳନ କରିବେ ଦୁର୍ଘଟଣା ନ ହଉ? ଟିକେ ସଚେତନ ରହିବାକୁ ପଡ଼ିବ, ଯେମିତି କିଛି ନିଆଁ ନ ଲାଗୁ କିମ୍ବା କାହାର କିଛି କ୍ଷତି ନ ହେଉ। ସେଥିପାଇଁ ଆମ ସମସ୍ତଙ୍କୁ ସଜାଗ ରହିବାକୁ ପଡ଼ିବ। ଏୟାର ସବୁବେଳେ ସଜାଗ ଅଛନ୍ତି। ସବୁ ପ୍ରକାର ସୁବିଧା କରାହେଇଛି ବିଏମ୍ସି ତରଫରୁ। କେତେ କୌଣସି ଲୋକ ପ୍ରକାର ଆସିବାର ଅସୁବିଧା ହେବାର ସମ୍ଭାବନା ନାହିଁ। ଯଦି ବା କୌଣସି ଅସୁବିଧା କୌଣସି କାରଣରୁ ହୁଏ, ସେଥିପାଇଁ ଆମେ ସମସ୍ତେ ସଜାଗ ରହିବା। କେତେ ଶ୍ରଦ୍ଧାଳୁ ଆସିବେ ବୋଲି ଆଶା? ବହୁତ ପର୍ଯ୍ୟଟକମାନେ ଆସନ୍ତି ବହୁତ ଜାଗାରୁ, ଦେଶର କୋଣ ଅନୁକୋଣ, କାରଣ ଏଇଟା ଆମର ଐତିହ୍ୟସ୍ଥଳୀ। ତେଣୁ ଟୁରିଷ୍ଟ ମାନେ ବି ଆସନ୍ତି। ଟୁରିଷ୍ଟ ମାନେ ବି ଆସନ୍ତି, ବହୁ ପର୍ଯ୍ୟଟକ ଆସନ୍ତି ଆଉ ସାରା ବିଶ୍ୱରେ ଆମର ଏଇଟା ଚୋରି ଉପରେ କ'ଣ କହିବେ? ଚୋରି ଉପରେ ବହୁତ ବି ଲୋକଙ୍କର ଆମେ ନିଜେ ନିଜେ ସାବଧାନତା ଅବଲମ୍ବନ କରିବା, ତା ସହିତ ପୋଲିସର ମଧ୍ୟ ବ୍ୟବସ୍ଥା କରାଯାଇଛି। ତେଣୁ କୌଣସି ପ୍ରକାର ଅସୁବିଧା ହେବାର ସମ୍ଭାବନା ନାହିଁ। ତଥାପି ଆମ ନିଜକୁ ଟିକେ ସଚେତନ ହେବାକୁ ପଡ଼ିବ।